नमस्कार, मुँ सुदर्शन मिश्र, मोटिवेशनल स्पीकर एंड पर्सनालिटी डेवलपमेंट ट्रेनर। जदि प्रथम थर पर मतलब शुणुंत चैनल टी सब्सक्राइब करूँ, जो कहानी मध्यम आपको सुंदर जिनस शुणापी मिल जहाँ आपण जीवन को सफल और सुंदर बनबार साय कर। प्रत्येक मनुष्य जीवन में एक खराब समय आसता है। दुनिया कहीं भी हो, कते भी सफल मनुष्य होता ता जीवन में केबे ना केबे खराब समय आसता है, संघर्ष समय आसता है। सेतबेले से चाहि थाए ताको केही जने साहस दो, से कौन से स्थान रु टिके प्रेरणा पाऊ आगो को बढ़िया पाई, जीवन को भलर बंचिया पाई। ए कहानी टी आपण को जीवन रो सबुठारु खराब समय रे प्रेरणा दबो एवं पूर्ण शक्ति दबो आपण जीवन को सफल बनिबारे एवं खुशी रे बंचिबारे। आपण जदि पूर्ण मात्रा रे हारी जाइथांती, जेतेबेले आमरो आपण को लागिबो जे आपण संपूर्ण रूपे हारी जाइछंती, थकी जाइछंती, आपण जीवन रे किछि नाही, सेतेबेले ए कहानी के निश्चित सुनिबे। थरे नुहे, ए कहानी को बार बार सुनिबे, कारण ए कहानी टी जणे मनिषर नुह, ए लक्ष लक्ष कोटि कोटि लोक कर कहानी, ए प्रत्येक लोकर जीवन कहानी। जणे 25 वर्षर पिला युवक प्रत्येक दिन संध्या बेले मंदिर जाऊथला, मंदिर जाई ईश्वर को प्रणाम करी दुखित अवस्था बसुथला। दिने मंदिर पुजारी से पिलाटी को पचारे, बाबू तुम एत दुखित अवस्था कहीं बस, प्रत्येक दिन आसुच दुखित अवस्था बस फेरी जाऊ। युवक जनक उत्तर देता, ये जीवन ने ईश्वर मत किसी दे, केवल दुख ही दे। जीवन ने भल चाकरी खंडे दे, भल पैसा रोजगार करी, चाकचक्य जीवन बंची पारे ना, सब बड़े मो जीवन में दुख रहा, मत प्रचुर पैसा दरकार मो जीवन को सुखर काटिया, मोर समस्त स्वप्न को पूरा करिया। ये जनकर नुआ, ये समस्त आशा, समस्त स्वप्न। पुजारी जन कही ठीक अच्छे, मु तुम समस्या समाधान करदेवि, किंतु तुमको मत साय कर पड़ो, मुझे जहाँ कह तुमको मानवा पड़ो। युवक जन खुशी गले और राजी होगले। पुजारी जनक कहले, मोर जन बंधु अच्छा जहाँ बयस 70 वर्ष, पाखे बहुत पैसा अच्छे, तुम्हें जदि बयस नहीं पार से तुमको गोटे कोटी टंका देवे, अर्थ तुमको 70 वर्ष कर दिया हबो एवं सीए 25 वर्ष रहिजिवे। तुम्हें जदि आधे राजी अछ ताहले तुमको गोटे कोटी टंका मिल। पिलाटी किछु कहि नथिला, पुणि ताकु प्रश्न कले, अच्छा ठीक अछि, तुम तुम दुईटी आखि दे दियो, मु तुमको गोटे कोटी टंका देबि, नहले तुम दुईटी हाथ दे दियो, मु तुमको 2 कोटी टंका देबि, नहले तुम किडनी दे दियो, मु तुमको 5 कोटी टंका देबि। पिलाटी सब जिनस चुपचाप रही था, सभा शेष मना कर ना। ये प्रश्न जदि आम कौन भी लोक को प्रश्न करती, कौन लोक को पचारती, तुम आखि दे दियो, तुम हाथ दे दियो, कि तुम बयस दे दियो, तुम पाखे जहाँ अच्छे दे दियो, तुमको 100 कोटी टंका दिह, मु सियोर जो मु निश्चित जे दुनिया में कौन भी मनुष्य राजी हे ना। ये कथा कौन भाविया उचित नुह, जे ईश्वर ए भगवान आम को ऑलरेडी एत संपत्ति दे रखिंट, हाथ गोड़ आखि कान, ये युवक बयस, ये कोटि कोटि टंकार मस्तिष्क आम को ऑलरेडी से कोटि कोटि टंका दे सारी, तापर भी आम आम जीवन को, ये युवक बयस को, ये सुंदर जीवन को डाउट, नेगेटिव थॉट्स, चिंता सब बड़े अभियोग रे केमती काटी चल चंती। ये कौन भगवान को अपमान नुह, और जदि भगवान आमको सबकि पारि थांते और दे भी थांते ताहले बोधे मनुष्य बनेबार कौन से आवश्यकता नथिला। आपण बोधे थरे एकथा केबे भाबी नांती, ए वीडियो टी सुनी सारा परे निश्चित 2 मिनिट बसी भाबीबे,
ଆପଣ ପାଖରେ ହୁଏତ ଛୋଟ ଘରଟେ ଥାଇପାରେ, କାହା ପାଖରେ କୁଡ଼ିଆଟେ ହୁଏତ ଥାଇପାରେ। ଆପଣ ଯେତେବେଳେ ସେଥିରେ ରାତିବେଳେ ଶୋଉଛନ୍ତି, ଥରେ ଭାବି ଦେଖନ୍ତୁ ଆପଣଙ୍କ ଭଳି ଲୋକମାନେ ରେଲୱେ ଷ୍ଟେସନରେ 24 ଘଣ୍ଟା ପଡ଼ିକି ରହୁଛନ୍ତି ଖରା କାକର ବର୍ଷରେ। ଆପଣ ଯେତେବେଳେ 2 ମୁଠା ଖାଦ୍ୟ ଖାଉଛନ୍ତି, ଏମିତି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନଙ୍କୁ ଦିନରେ ମୁଠାଏ ଖାଦ୍ୟ ମଧ୍ୟ ମିଳୁନି। ଆପଣ ଥରେ ମନ୍ଦିର ବାହାରେ ବସିଥିବା ଭିକାରୀକୁ ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ସୁନ୍ଦର ଶରୀର ଅଛି, ଆଖି ଅଛି, ହାତ ଅଛି, ଗୋଡ଼ ଅଛି, କାନ ଅଛି, କିଛି ଲୋକ ଅଛନ୍ତି ତାହା ପାଇଁ ତର୍ଶୁଛନ୍ତି। ସେମାନଙ୍କ ଜୀବନରେ ଯଦି ଗୋଟେ ଆଖି ମିଳିଯିବ, ସେମାନେ କୋଟି ଧନ୍ୟବାଦ ଦେବେ ଈଶ୍ୱରଙ୍କୁ। ଆମ ପାଖରେ ଯାହା ଅଛି ସେସବୁ ଅନ୍ୟ ଲୋକଙ୍କ ପାଇଁ ବି ସ୍ୱପ୍ନ। ଆମ ପାଖରେ ଯାହା କିଛି ଅଛି ସେ ଅନ୍ୟ ଲୋକଙ୍କ ପାଇଁ ସ୍ୱପ୍ନ, ଲୋକ ତର୍ଶୁଛନ୍ତି ତା ପାଇଁ। ଆମ ପାଖରେ ଏ ଜିନିଷ ଅଛି, ଏଥିପାଇଁ ଆମେ ଏହା ଜିନିଷର ମୂଲ୍ୟ ବୁଝିପାରୁନାହାନ୍ତି। ଯାହା ପାଖରେ ନାହିଁ ତାକୁ ଥରେ ପଚାରି ଦେଖନ୍ତୁ, ଏ ଜିନିଷ ପାଇଁ କ'ଣ ଆମେ ଈଶ୍ୱରକୁ ଧନ୍ୟବାଦ ଦେବା କଥା ନୁହଁ? ଏତେ ସୁନ୍ଦର ଶରୀର ଦେଇଛି, ଏ ବୟସ ଦେଇଛି, ଆପଣ ଆଜି ଏଠି ଶାନ୍ତିରେ ଶୋଇପାରୁଛନ୍ତି। ଥରେ ଇରାକ ଇରାନ ଭଳି ଦେଶ କଥା ମନେ ପକାନ୍ତୁ, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ଆଉ ମରଣ ସହିତ ସଂଗ୍ରାମ ଚାଲିଛି। ଆମେ ଏକ ସ୍ୱାଧୀନ ଦେଶରେ ଶାନ୍ତିରେ ଶୋଇପାରୁଛନ୍ତି, ଏ ଜିନିଷ ପାଇଁ କ'ଣ ଆମେ ଈଶ୍ୱରକୁ ଧନ୍ୟବାଦ ଦେବା ଉଚିତ ନୁହଁ? ଆମକୁ ଯେତିକି ଖୁସି ମିଳିଛି, ଯେତିକି ସୁଖ ମିଳିଛି, ସେ ଜିନିଷ ପାଇଁ ଆମେ କ'ଣ କୃତଜ୍ଞ ହେବା କଥା ନୁହଁ? ଏହାର ଅର୍ଥ ନୁହଁ ଯେ ଆପଣ ଜୀବନରେ କୌଣସି ଜିନିଷ ପ୍ଲାନିଂ କରିବେନି, କି ଆପଣଙ୍କ ଜୀବନରେ ପଇସାର ଆବଶ୍ୟକତା ନାହିଁ, କି ଡ୍ରିମ୍ ରଖିବାର ଆବଶ୍ୟକତା ନାହିଁ, କିନ୍ତୁ ଅଭିଯୋଗ କରି ନିଜର ଶକ୍ତିକୁ ନଷ୍ଟ କରନ୍ତୁ ନାହିଁ, ଏ ଈଶ୍ୱରକୁ ଅପମାନ କରନ୍ତୁ ନାହିଁ। ବିଲଗେଟ୍ସ କହିଥିଲେ, ଏ ବିଶ୍ୱର ଜଣେ ଶ୍ରେଷ୍ଠ ଧନୀ କହିଥିଲେ, ଗରିବ ହେଇ ଜନ୍ମ ହେବା ପାପ ନୁହଁ, କିନ୍ତୁ ଗରିବ ହେଇ ମରିବା ଏକ ଭୟଙ୍କର ଅପରାଧ। କାରଣ ଗରିବ ହେଇ ଜନ୍ମ ହେବା ସିଏ ଆପଣଙ୍କ ହାତରେ ନାହିଁ, କିନ୍ତୁ ଗରିବରୁ ଧନୀ ହେବା ଇଏ ଆପଣଙ୍କ ହାତରେ ଅଛି। ଏହାର ଅର୍ଥ ନୁହଁ ଯେ ଆପଣ ଗରିବ ହେଇଛନ୍ତି ଯେ ଆପଣଙ୍କର ଦୁଃଖଡ଼ା, ଆପଣ ଦୁଃଖ କାହାଣୀ ସବୁଆଡ଼େ ବୁଲି କହିବେ। ଆପଣ ଆପଣଙ୍କ ଜିମ୍ମେଦାରୀ ଉଠାନ୍ତୁ, ଜୀବନ ସହିତ ସଂଘର୍ଷ କରନ୍ତୁ, ସମସ୍ୟା ସହିତ ଲଢ଼ନ୍ତୁ, ଜୀବନକୁ ପରିବର୍ତ୍ତନ କରନ୍ତୁ, ଜୀବନକୁ ସଫଳର ରୂପ ଦିଅନ୍ତୁ। କାରଣ ସମସ୍ୟାରୁ ଜାତ ହୁଏ ସମାଧାନ, ସମସ୍ୟାରୁ ଜାତ ହୁଏ ସଫଳତା। ଆଉ ସମସ୍ୟା, ସଫଳତା, ସଂଘର୍ଷ ଇଏ ହେଉଛି ଠିକ୍ ଗୋଟେ କଏନ୍ର 2 ପାର୍ଶ୍ୱ ଭଳି। ଯେଉଁଠି ସମସ୍ୟା ନାହିଁ, ଯେଉଁଠି ସଂଘର୍ଷ ନାହିଁ, ସେଠି ସଫଳତା ନିଶ୍ଚିତ ଭାବରେ ନାହିଁ। ତେଣୁ ଆମେ ଜୀବନରେ ଯେତେବେଳେ ଭାଙ୍ଗି ପଡ଼ୁଛନ୍ତି, ସେତେବେଳେ ଏ ସବୁ ଜିନିଷ ମନେ ପକାଇବା ଉଚିତ ଯେ ଈଶ୍ୱର ଆମକୁ ଅଲରେଡି ବହୁତ କିଛି ଦେଇସାରିଛନ୍ତି, ଆମକୁ ବସ୍ ଆଉ ଅଳ୍ପ କିଛି ଜିନିଷ ପ୍ରାପ୍ତ କରିବାର ଅଛି। ଆଉ ଯଦି ସବୁ ଜିନିଷ ମିଳିଯାଇପାରନ୍ତା ଆଉ ଈଶ୍ୱର ଆମକୁ ଦେଇଦେଇଥାନ୍ତେ, ଏ ବିଶ୍ୱରେ କୌଣସି ମଣିଷ କର୍ମ କରିନଥାନ୍ତା, ଏ ମଣିଷ ସମସ୍ତେ ଆଳସ୍ୟ ଭିତରେ ରହି ତାଙ୍କ ଜୀବନ କାଟିଥାନ୍ତେ। ଏ କଥା ବୋଧେ ଆପଣ କେବେ ଶୁଣିଥିବେ କି ନାହିଁ, ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ମଣିଷ କହେ ପେସା ଆଏ ତୋ ମେ କୁଛ କରୁଙ୍ଗା, ପର ପେସା କହତା ହେ ତୁ ପହଲେ କୁଛ କର ଉସକେ ବାଦ ମେ ଆଉଙ୍ଗା। ଅର୍ଥ କିଛି କଲେ, ଜୀବନରେ କିଛି ସଫଳତା ପାଇଁ ପ୍ରୟାସ କଲେ ହିଁ ପଇସା ଆମକୁ ପ୍ରାପ୍ତ ହୁଏ। ତେଣୁ ସେ ଜିନିଷ କରିବାକୁ ହେଲେ ଆମକୁ ତ ଜୀବନରେ ଲଢ଼ିବାକୁ ପଡ଼ିବ, ଜୀବନରେ କିଛି ବଡ଼ କଦମ ଉଠାଇବାକୁ ପଡ଼ିବ, ଧୈର୍ଯ୍ୟ, ସାହସ, ନିରନ୍ତରତା ସହିତ କର୍ମ କରିବାକୁ ପଡ଼ିବ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଏ ସଂସାର ହେଉଛି, ଏ ବିଶ୍ୱ ହେଉଛି ମଣିଷ ପାଇଁ ଏକ ବ୍ୟାୟାମଶାଳା, ଯେଉଁଠି ମଣିଷ ସଂଘର୍ଷ ସହିତ, ସମସ୍ୟା ସହିତ ଲଢ଼ି ନିଜକୁ ମଜବୁତ ବନାଏ। ତେଣୁ ଆମେ କାହିଁକି ଏସବୁ ଜିନିଷରେ ଭାଙ୍ଗି ପଡ଼ୁଛନ୍ତି, କାହିଁକି ଆମେ ଏତେ ଜଲ୍ଦି ହାରିଯାଉଛନ୍ତି? ଯଦି ଏ ସଂସାରରେ ଆମକୁ ସଫଳ ହେବାକୁ ଅଛି, ଆମକୁ ମଜବୁତ ହେବାକୁ ଅଛି, ତାହେଲେ ଜିମ୍ମେଦାରୀ ତ ନେବାକୁ ପଡ଼ିବ। ଯାହାକୁ ଆମେ ସମସ୍ୟା କହୁଛନ୍ତି ସେ କାଲି ଆମ ପାଇଁ ସମାଧାନର ରୂପ ନେବ। ତେଣୁ ଯେତେବେଳେ ବି ଆପଣ ଦୁଃଖିତ ଅନୁଭବ କରୁଛନ୍ତି, ସେତେବେଳେ ଏ କାହାଣୀଟି ନିଶ୍ଚିତ ମନେ ପକାନ୍ତୁ ଆଉ ଈଶ୍ୱରଙ୍କୁ କୃତଜ୍ଞ କରନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଜଣାନ୍ତୁ। ହେ ଈଶ୍ୱର, ଆପଣଙ୍କ ସର୍ଜନାରେ ମୁଁ ଏକ ସୁନ୍ଦର ଶରୀର ପାଇଛି, ମସ୍ତିଷ୍କ ପାଇଛି, ଶରୀର ପାଇଛି, ଖାଦ୍ୟ ପାଇଛି, ବାସଗୃହ ପାଇଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ଦେଉଛି, ପ୍ରତିଜ୍ଞା କରୁଛି ଯେ ମୁଁ ଜୀବନରେ ସଫଳ ହୋଇ ଦେଖେଇବି।
କାରଣ ଆପଣ ହୁଏତ ଜାଣିନାହାନ୍ତି ଆପଣ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ବୟସରେ ଅଛନ୍ତି, ଇଏ ମଧ୍ୟ ଅନ୍ୟ କୌଣସି ଲୋକ ପାଇଁ ସ୍ୱପ୍ନ। ଆଶା କରେ ଏ କାହାଣୀଟି ଆପଣ ମନେ ପକାଇବେ। ହାରିବା ପୂର୍ବରୁ ପ୍ରତ୍ୟେକ କ୍ଷେତ୍ରରେ ପୁଣି ଥରେ ଏ କାହାଣୀକୁ ମନେ ପକାଇ ଶକ୍ତି ସଞ୍ଚାରଣ କରିବେ, ନିଜ ସ୍ୱପ୍ନର ରାସ୍ତାରେ ଅଗ୍ରସର ହେବେ ଏବଂ ନିଜ ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଯଦି କାହାଣୀଟି ଭଲ ଲାଗିଲା ଲାଇକ୍ କରନ୍ତୁ। ଆଗକୁ ଆହୁରି ସୁନ୍ଦର ଜିନିଷ ଜାଣିବା, ଜୀବନକୁ ସଫଳ ଏବଂ ସୁନ୍ଦର ବନେଇବା। ଆଜି ପାଇଁ ଏତିକି। ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସଫଳମୟ ବନାନ୍ତୁ।